ଜୟ ଜଗନ୍ନାଥ। ତ ମୋର ଆଶା ରହିଯାଇଥିଲା ଯେ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ଯିବାକୁ। ଆପଣମାନେ ତ ଜାଣିଥିବେ, ସୋସିଆଲ ମିଡ଼ିଆରେ ଏବେ ବରାଳ ବାଲୁଙ୍କେଶ୍ୱରଙ୍କର କେତେ ମହିମା ସବୁ ଦେଖିବାକୁ ମିଳୁଛି। ତ ମୁଁ ଭାବିଥିଲି ଯେ ଘର ଲୋକଙ୍କୁ କହିକି ଟିକେ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ଯିବା। ବହୁତ ଦିନ ହବ ଆମେ ବାହାରିଥିଲୁ ଯେ ବାବାଙ୍କ ମନ୍ଦିର ଯିବା ବୋଲି। ହେଲେ ତ ତାଙ୍କ ଦୟା ଆଉ ତାଙ୍କର ଯେତେ ପର୍ଯ୍ୟନ୍ତ ଡୋରି ନ ଲାଗିଛି, ତ ଆମେ ଯାଇପାରିବା ନାହିଁ। ହେଲେ ହଠାତ୍ ଆମେ ବସିଛୁ ଯେ ଆମର ହଠାତ୍ ପ୍ରୋଗ୍ରାମ ହେଲା ଯେ ନାଇଁ, ଆଜି ଯିବା ବାବାଙ୍କ ପାଖକୁ ଦର୍ଶନ କରିବାକୁ। ହେଲେ ନନାଙ୍କୁ ଗୋଟେ କଣ୍ଟାକ୍ଟ ନମ୍ବର ଆଣିଲୁ ଆମେ ସୋସିଆଲ ମିଡ଼ିଆରୁ। ଆଣିକି କଣ୍ଟାକ୍ଟ କଲା ଭିତରେ ସେ କହିଲେ ଯେ ବହୁତ ବଢିଆ ଦିନ ଅଛି। ତ ଆମେ ଆସିକି ପହଞ୍ଚି গৈଥିଲୁ ବରାଳ ବାଲୁଙ୍କେଶ୍ୱର ପାଖରେ, ଯୋଉଟା କି ଆମେ ପୁରା ନେଟରେ ସର୍ଚ୍ଚ କରି କରି ଆସିଥିଲୁ। ଆପଣମାନେ ତ ଏବେ ସୋସିଆଲ ମିଡ଼ିଆରେ ଦେଖୁଥିବେ ଯେ ବାବାଙ୍କର ମହିମା କେତେ। ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ଆମେ ତ ସେଇ ମହିମା ଦେଖିକି ଆସିଛୁ। ପ୍ରକୃତରେ ନା, ଏଠିକି ଆସିଲା ପରେ ମୁଁ ଯେତେବେଳେ ମାହୋଲଟା ଦେଖିଲି, ମୋତେ ପୁରା ଅଲଗା ପ୍ରକାର ହିଁ ଲାଗିଲା। ଏଠି ଯୋଉ ନିଷ୍ଠାର ସହ ପୂଜା ନା, ମୋତେ ବହୁତ ବଢିଆ ଲାଗିଲା। ପ୍ରକୃତରେ ନା, ବିଶ୍ୱାସରେ ଭଗବାନ। ଆମ ଭଳି ମଧ୍ୟ ବହୁତ ଲୋକ କେତେ ଆଶା ନେଇ, କେତେ ସ୍ୱପ୍ନ ନେଇକି ଆସିଛନ୍ତି ବାବାଙ୍କ ପାଖକୁ ସେଇ ଭରସା ବିଶ୍ୱାସରେ। ଆଜି ବି ମୁଁ ସେଇ ଭରସା ବିଶ୍ୱାସରେ ବସିଛି ବାବାଙ୍କ ନାଁ ଧରି। ସେମିତି ନୁହେଁ ଯେ ମାନସିକ ପୂରଣ ହେଲେ ବଡ କଥା। ମାନସିକ ପୂରଣ ହଉ ନ ହଉ, ଏଠି ଯଦି ପବିତ୍ର ସ୍ଥାନରେ ଆସି ପହଞ୍ଚି ପାରିଛି, ସେଇଟା ବଡ କଥା। ବାବାଙ୍କ ଦୟାରୁ ମୋ ମାନସିକ କାର୍ଯ୍ୟଟି ବହୁତ ବଢିଆରେ ହେଇଯାଇଥିଲା ଆଉ ମନ୍ଦିର ପରିଦର୍ଶନ ବି ବହୁତ ବଢିଆରେ ହେଇଗଲା। ଯେହେତୁ ଆମେ ଯାଇ ଟିକେ ଲେଟ୍ରେ ପହଞ୍ଚିଲୁ, ତ ଆମର ପୂଜା ସରୁ ସରୁ ବି ଟିକେ ଲେଟ୍ ହେଇଯାଇଥିଲା। ଯାହା ହଉ, ମନ୍ଦିର ପାଖରେ ବିନା ପିଆଜ ରସୁଣର ଅନ୍ନ ଆମକୁ ମିଳିଗଲା, ତ ଆମେ ଶାନ୍ତିରେ ଭୋଜନ କରିଦେଲୁ। ବହୁତ ଶାନ୍ତି ବି ଲାଗିଲା। ତାପରେ ଆମେ ଡିସାଇଡ୍ କଲୁ ଯେ ମନ୍ଦିର ପାଖରୁ ପୁରୀ ହେଉଛି 25 କିଲୋମିଟର, ତ ଆମେ ବାଟମଙ୍ଗଳା ଦେଇ ପୁରୀ ଦର୍ଶନ କରିବାକୁ ପଳେଇଥିଲୁ। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।